ବର୍ତ୍ତମାନ ଶଙ୍କର ଭାଇଙ୍କୁ ଅନୁରୋଧ କରିବି, ଶଙ୍କର ଭାଇ ଟିକେ ସୁର ଭାଇଙ୍କର ଯେଉଁ ଡାଇଲଗ୍ଟା କହନ୍ତି, ଶଙ୍କର ଭାଇ ଦୁଇ ଧାଡ଼ି ଖାଲି ଆରମ୍ଭ କରିବେ। ସୁର ଭାଇଙ୍କର ଡାଇଲଗ୍ ଆପଣମାନେ ସବୁ ଜାଣିଦେବେ, ଜାଣିଛନ୍ତି ନା ନାହିଁ? ଏତେ ଲୋକ କାହିଁକି ଯେ ହଁ କି ନାହିଁ କହୁନାହାନ୍ତି, ଜାଣିଛନ୍ତି ନା ନାହିଁ? ହଁ କହୁଛନ୍ତି ଯେ ସମସ୍ତଙ୍କ ଗୋଟେ ମାଇକ୍ ଦେଲେ ଯାଇ ଶୁଭିବ। ଓହୋ, ବୁଝିହେଲା କି? ଠିକ୍ ଅଛି ପ୍ରଜ୍ଞା, ମୋତେ କହିଛି ମାନେ ମୁଁ ସୁର ଭାଇଙ୍କ ଡାଇଲେକ୍ଟ ଟିକେ କହିବି, କାରଣ ସୁର ଭାଇ ବିନା ଅଭିନେତା ଖାଲି ନେତାରେ ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଯଦି ସୁର ଭାଇ ଏଇଠିକି ଆସିଥାନ୍ତେ ସେ କ'ଣ କହିଥାନ୍ତେ ମୁଁ କହୁଛି। ଆହ ଓ କି ଆୟୋଜନ, ମାନିବାକୁ ପଡ଼ିବ ଲଗାତାଳି। ଓ କି ସୁନ୍ଦର ବ୍ୟବସ୍ଥା, ଓ ବଡ଼ ବଢ଼ିଆ, ଏ କି ସୁନ୍ଦର, ବାବାରେ ଅନ୍ୟ ଆଡ଼େ କେଉଁଠି କିଛି ହଉନି, ଲଜ୍ଜା ଲଜ୍ଜା ଏଇଠି ହଉଛି, ଭାରି ବଢ଼ିଆ, ଏ ଲଗାତାଳି, କିଛି ହବନି। ମା ମାନେ, ମାଉସୀ ମାନେ, ଭାଇ ମାନେ, ମଉସା ମାନେ, ଲଗାତାଳି ମାରି ଚାଲ। ଏମିତି ପ୍ରୋଗ୍ରାମ ହଉଥାଉ, ସମସ୍ତେ ଭଲ ପାଉଥାନ୍ତୁ, ଠାକୁରଙ୍କୁ ଭଲ ପାଅ, ମାସ୍କ ଲଗାଅ, ଦୂରତା ମେଣ୍ଟେନ କର କି ନ କର, ପ୍ରୋଗ୍ରାମକୁ ଆସୁଥା। ଓ କି ସୁନ୍ଦର ପ୍ରୋଗ୍ରାମ, ଲଗାତାଳି ମାରି ଚାଲ। ଧନ୍ୟବାଦ ପ୍ରଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ସିଏ ଟିକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ୍ କହିବେ, କାରଣ ସେଇଟା ସବୁବେଳେ ଚର୍ଚ୍ଚାରେ ଥାଏ, ସେ ସୁନ୍ଦର ଭାବରେ କୁହନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ସେ ଆମ ନବୀନ ପଟ୍ଟନାୟକଙ୍କ କଣ୍ଠରେ କିଛି ସଂଳାପ ରଖିବେ। ନା ମୁଁ ତ ସଂଳାପ ରଖିବି, ଯଦି ଶଙ୍କର ଭାଇ ନରେନ୍ଦ୍ର ମୋଦିଙ୍କର ଡାଇଲଗ୍ଟା କହିବେ, ନରେନ୍ଦ୍ର ମୋଦି ଓଡ଼ିଆରେ କେମିତି କହନ୍ତି ଯଦି କହିବେ, ତାହେଲେ ମୁଁ ନବୀନ ବାବୁଙ୍କର କହିବି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସି ହେଲିକପ୍ଟରରେ ଓହ୍ଲାଇବେ, ପ୍ରଧାନମନ୍ତ୍ରୀ ଆସିଗଲେ ଉଡ଼ାଜାହାଜରେ। ଇଏ ଉଡ଼ାଜାହାଜ ନା ବୁଲେଟ୍ ଚାଲୁ? ବର୍ତ୍ତମାନ କାର୍ରୁ ଓହ୍ଲାଇଲେ, କାର୍ ଟିକେ ତେଲ ଦିଆ ହେଇନି, ବ୍ରେକ୍ଟା ଟିକେ ଇଏ ବହୁତ ଜୋରରେ ବ୍ରେକ୍ ହେଇଗଲା। ତ ବର୍ତ୍ତମାନ ମୁଁ ଗାଁ ତରଫରୁ ଅନୁରୋଧ କରୁଛି ଆମର ପ୍ରଧାନମନ୍ତ୍ରୀଙ୍କୁ ଦୁଇପଦ ଡାଇଲଗ୍ କହିବେ। ମୋର ପ୍ରିୟ ଭାଇ ଓ ଭଉଣୀ ମାନେ, ଏ ତ୍ରିବେଣୀ ମହୋତ୍ସବ ବହୁତ ବଡ଼ ମହୋତ୍ସବ, ଆପଣଙ୍କୁ ବଧାଇ ଜଣାଉଛି। ଆମ ବନମାଳିପୁର ଅଞ୍ଚଳରେ ଏଇ ଯୋଉ ପ୍ରୋଗ୍ରାମଟି ହେଉଛି, ଲୋକମାନଙ୍କୁ ଦେଖିକରି ମୋତେ ଖୁସି ଲାଗୁଛି। ଆପଣ ଚାହିଁଲେ ଏ ମହୋତ୍ସବ ପାଇଁ ଗୋଟେ ଯୋଜନା ବି କରିପାରିବେ। ଆପଣ ଦେଖନ୍ତୁ, ମୋ ଓଡ଼ିଶାରେ ଲୋକମାନେ କରୋନା ରାକ୍ଷସକୁ ବୈଠା ମାରି ବିଦା କଲେଣି। ଏ ଓଡ଼ିଶା ମୋ ଭାରତ ବର୍ଷ ଭିତରେ ଯାଉଛି, ମୁଁ କ'ଣ କହୁଛି ଇଣ୍ଡୋନେସିଆରେ ଯାଉଛି। ମୋତେ ବଡ଼ ଖୁସି ଲାଗୁଛି, ମୁଁ ଆସିବା କଥା ଶୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଗଲେ। ଦେଖନ୍ତୁ, ଆପଣ ଆଉ ଲମ୍ବେଇ କୁହନ୍ତୁ ନାହିଁ, ମୋତେ ଲାଗୁଛି ଆପଣଙ୍କର ଗୋଟେ ଗୋଟେ ଡାଇଲଗ୍ 5 କିଲୋମିଟର ପରେ। ମୋତେ ତ ଲାଗୁଛି ନବୀନ ବାବୁଙ୍କର ଏ ଡାଇଲଗ୍ ଯେମିତି ବହୁତ କଷ୍ଟରେ କୁନ୍ଥେଇ ମୁନ୍ଥେଇ କହୁଛନ୍ତି, ତା କାରଣ ମୁଁ ଖୁସି ଅଛି। ଆଉ ମୁଁ ସବୁବେଳେ କହେ ଗୋଟେ କଥା, ଯେ ମୋ ଓଡ଼ିଆ ଲୋକମାନେ ବହୁତ ଭଲ ଲୋକ, ସମସ୍ତେ କହନ୍ତି ଓଡ଼ିଆ ଗରିବ ଖାଇବାକୁ ନାହିଁ, କିନ୍ତୁ ମୋ ଓଡ଼ିଆର ଲୋକମାନେ ସେଇ ପଖାଳ ଖାଇ ମୋ ଓଡ଼ିଶାରେ ଆଉ କରୋନା ନାହିଁ। ମୁଁ ବି ବହୁତ ଖୁସି, ଓଡ଼ିଶାବାସୀମାନେ କରୋନା ସମୟରେ ମୋ ସହିତ ତାଳ ଦେଇ ଘଣ୍ଟ ବଜାଇଥିଲେ। ମୋର ତ ଗୋଟେ ଘଣ୍ଟ ଫାଟିଗଲା। ଆପଣ ଘଣ୍ଟ ବଜାଉଥିଲେ, ଶଙ୍ଖ ବି ଫୁଙ୍କୁଥିଲେ, ମୁଁ ସବୁ ଦେଖୁଥିଲି ନବୀନ ବାବୁ। ଦେଖନ୍ତୁ, ମୋ ଓଡ଼ିଶାରେ ଜନସାଧାରଣମାନେ ବହୁତ ସତର୍କ, କାରଣ ଖାଦ୍ୟ ପଦାର୍ଥ ଆମର ଦେଖନ୍ତୁ, ଆମ ଲୋକମାନେ ପଖାଳ ଭାତ, ଶାଗ ଭଜା, ବାଡ଼ି ଭାଡ଼ି ଚୁରା, ଭାଡ଼ି ନୁହଁ ବଢ଼ି ବାଡ଼ି ଚୁରା, ଆଳୁ ଭଜା ସବୁ ଖାଦ୍ୟ ଖାଆନ୍ତି, ତମ ସେଠି ଖାଲି ବଡ଼ା ପାଉ ଛୋଟା ପାଉ। ମୁଁ ବି ଓଡ଼ିଶା ଆସିଛି ବନମାଳିପୁରରେ, ମୁଁ ଶୁଣିଛି
बड़ बड़ बंधाकोबी बड़ बड़ आलु बड़ बड़ टमाटर भल पर हुए मो ओडिशा रे सब बड़ बड़ ठाकुर बड़ दांड बड़ समुद्र बड़ पताका बड़ लोक बड़ सब बड़ मो ओडिशा सिना छोटियाटी राज्य किंतु मोर सब बड़ गोटे गोटे लोक हाइट मिनिमम 8 फुट जेमिति आपणकर मो हाइट कोता चाडंतु मो बापंकर हाइट देखिछंती हाँ तेणु करी मु आज बहुत खुशी अच्छी कौन पाई जे 35 वर्ष पर चंदन बेली पीला टीए जे ये अंचल गर्व गौरव ये अंचल प्रोग्राम को पुणी फेरे आनी छोट पिला माने बड़ पिला माने समस्त जे पछरे ठिया आई मु अनुरोध करूछ बासी पाड़ नवीन बाबू आज्ञा बासी पाड़ नु बासी पाड़ बसी पड़ देखा जाऊनी काकु समस्त जो माने बसिबा कथा से माने ठियाई पाड़ मित्रों आपण माने बसी चंती बड़ खुशी लागुची चंदन बाबू जेमिति ना ओहो सेमिति भी काम चंदन बोली देला भली आपण मानक पाखरे प्रोग्राम आनी थई चंती तांको पई मो तरफ रो गोटे ताली मु गोटाए डायलॉग मारे जोटर लोक माने खुशी हो कोटा आपन माने खुशी तो कुंथे कहीं हो कौच भल कि कह माँ माने खुशी अछंती बाप माने खुशी अछंती एवं छोट पिला माने खुशी अछंती समस्ते खुशी अच्छा मु बूढ़ी लोग मानक पाए पापड़ चाट व्यवस्था करी करी छोट पिला माने चॉकलेट खांतु एवं कोरोना नियम को मानंत समस्त सैनिटाइजर व्यवहार करंतु मास्क व्यवहार मध्य करंतु थैंक यू।